ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ସଦା। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ସଦା। ପ୍ରକୃତ ଶାନ୍ତି ହୃଦୟରେ ସିଏ ପାଏ ସଦା। ପ୍ରକୃତ ଶାନ୍ତି ହୃଦୟରେ ସିଏ ପାଏ ସଦା। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ସଦା। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ସଦା। ତୁମ୍ଭେ ମାନେ ସଦା କାଳ ସଦା ପ୍ରଭୁଙ୍କ ଠାରେ ନିର୍ଭର ରଖ। ତୁମ୍ଭେ ମାନେ ସଦା କାଳ ସଦା ପ୍ରଭୁଙ୍କ ଠାରେ ନିର୍ଭର ରଖ। କାରଣ ସଦା ପ୍ରଭୁ ଜିହୋବାଙ୍କ ଠାରେ, କାରଣ ସଦା ପ୍ରଭୁ ଜିହୋବାଙ୍କ ଠାରେ ଅନନ୍ତ କାଳୀନ ଆନନ୍ଦ ମିଳେ। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ସଦା। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ସଦା। ଶାନ୍ତି ରାଜା ଶାନ୍ତି ଦାତା ସଦା ପ୍ରଭୁଙ୍କ ଠାରେ ବିଶ୍ୱାସ ରଖ। ଶାନ୍ତି ରାଜା ଶାନ୍ତି ଦାତା ସଦା ପ୍ରଭୁଙ୍କ ଠାରେ ବିଶ୍ୱାସ ରଖ। କାରଣ ସଦା ପ୍ରଭୁ ଜିହୋବାଙ୍କ ଠାରେ, କାରଣ ସଦା ପ୍ରଭୁ ଜିହୋବାଙ୍କ ଠାରେ ଅନନ୍ତ କାଳୀନ ଶାନ୍ତି ମିଳେ। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ସଦା। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ସଦା। ପ୍ରକୃତ ଶାନ୍ତି ଜୀବନରେ ସିଏ ପାଏ ସଦା। ପ୍ରକୃତ ଶାନ୍ତି ହୃଦୟରେ ସିଏ ପାଏ ସଦା। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ସଦା। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ସଦା। ଆଜି ପୃଥିବୀରେ ବହୁତ ଲୋକମାନେ ଶାନ୍ତି ଅନ୍ୱେଷଣ କରୁଛନ୍ତି, ଆନନ୍ଦ ଅନ୍ୱେଷଣ କରୁଛନ୍ତି। ତାହା ଟଙ୍କାରେ, ଧନରେ ଆଉ ଜଗତରେ। ଲୋକମାନେ ଶାନ୍ତି ଆନନ୍ଦ ପାଇବା ପାଇଁ ଜଗତରେ ସେମାନେ ଏସବୁ ଖୋଜି ବୁଲୁଛନ୍ତି। କିନ୍ତୁ ପରମେଶ୍ୱର ଆମକୁ ତାଙ୍କ ଜୀବନ୍ତ ବାକ୍ୟ ଲେଖିକି ଦେଇଛନ୍ତି। ଯିଶା ପୁସ୍ତକ 26 ପର୍ବର 3 ପଦରେ ଲେଖାଯାଇଛି, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ଏହା ହେଉଛି ଈଶ୍ୱରଙ୍କର ସତ୍ୟ। ଯେଉଁ ବ୍ୟକ୍ତିଙ୍କର ମନ ପ୍ରଭୁ ଯୀଶୁଙ୍କ ଠାରେ, ଜିହୋବାଙ୍କ ଠାରେ ସ୍ଥିର ହୋଇକି ରହିବ, ପରମେଶ୍ୱର ତାଙ୍କୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ ବୋଲି ଏଠି ପ୍ରତିଜ୍ଞା କରି ଅଛନ୍ତି।